ଅସହାୟ ବନବାସ ଅଗ୍ରଜ ରାବଣ ହରଣ ଲଞ୍ଚିତା ଜନକ ନନ୍ଦିନୀ ଶୈଳ ପରି ପ୍ରଜଙ୍ଗ ଗୁଞ୍ଜନ ପ୍ରତ୍ୟାଖ୍ୟାନ କଲେ ବୀର ରଘୁନାଥ ସେଇ କୁଚାରଟନକୁ ଶୈଳ ପରି ବର୍ଚ୍ଚନ କରିଛି ରୁକ୍ମଣୀ ନିର୍ଚ୍ଛନ ଖାନରେ ଅଗ୍ରଜ ଲୁହାର କୋମଳତା ନାହିଁ ଏହା ଚିରନ୍ତନ ସତ୍ୟ ଅଗ୍ରଜ କିନ୍ତୁ ରାଜନୀତି ଧର୍ମେ ନାହିଁ ପିତା ମାତା ପତ୍ନୀର ମଧୁର ସମ୍ପର୍କ ସୁଚକ୍ଷୁ ଦେଖିଛି ତୋର କେହି ଜନ୍ମ ଦେଇ ଶିଶୁ ଭରିଛି ମଧ୍ୟ ଆଉ ଭକ୍ଷଣ କରିଛି ପୁଣି ରାଣୀ ରୁକ୍ମିଣୀ ରାଣୀ ଅଚ୍ୟୁତର ଶତ୍ରୁର ପବନ ତାଙ୍କର କଥା ଶୁଣିଛି ଘରୋଇ ବିଶ୍ୱାସ କଥା ଶୁଣିଛି ଘରୋଇ ବିଶ୍ୱାସ ମୋତେ ତୁମେ ଭୁଲ ବୁଝିବ ନାହିଁ ବାହ୍ୟ ଚିନ୍ତାରୁ ମନକୁ ସକୁଞ୍ଚିତ କର ଆଉ ନିଜ କର୍ମ ପଥରେ ଅଗ୍ରସର ହେବା ଉଚିତ ତାହେଲେ ତୁ କ'ଣ କହୁଛୁ କହିଲି ମୁଁ ଯାହା କହୁଛି ଭୁଲ କହୁଛି ନିର୍ଯାତନ ବାକ୍ୟ ଚିରନ୍ତନ ସତ୍ୟ ତାଙ୍କରି ବାକ୍ୟ ପାଳନେ ଚଳିବ ଦ୍ୱାରିକା ପଦକ ଏ ଦ୍ୱାରିକା ରାଜ୍ୟଟା ସେଇମାନଙ୍କର ଅଗ୍ରଜ ଯେଉଁମାନଙ୍କର ଅଧିକାର ଅଛି ଏ ଦ୍ୱାରିକା ରାଜା ଶ୍ରୀକୃଷ୍ଣ ତାଙ୍କର ଆଶା ଭରସାକୁ ମୁଁ କେବେ ବିଶ୍ୱାସଘାତକତା କରିପାରିବି ନାଇଁ ଅଗ୍ରଜ କେବେ ନୁହେଁ ଏ
तुम्हें कभी जानी छो जे जो जे जति की